ସାମ୍ପ୍ରତିକ ସ୍ଥିତିରେ ବାଲେଶ୍ୱର ଜିଲ୍ଲାର ବର୍ଦ୍ଧିତ କରୋନା ସଂକ୍ରମଣ ସାଙ୍ଗକୁ ବାହାର ରାଜ୍ୟରୁ ଜିଲ୍ଲାକୁ ଛୁଟିଥିବା ପ୍ରବାସୀ ଓଡ଼ିଆଙ୍କ ସୁଅକୁ ନେଇ ସାଧାରଣରେ ଉଦ୍ବେଗ ବଢ଼ି ଚାଲିଛି। ଗୋଟିଏ ଦିନରେ ବାଲେଶ୍ୱରର 12 ଜଣ କରୋନା ପଜିଟିଭ୍ ଚିହ୍ନଟ ସହ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ଶତକ ଅତିକ୍ରମ କରି 102ରେ ପହଞ୍ଚିଛି। ତେବେ ନୂଆ ଚିହ୍ନଟ ବ୍ୟକ୍ତିମାନେ ବାଲିଆପାଳ ବ୍ଲକ ଅଞ୍ଚଳର 4 ଜଣ, ବାହନଗାଁ ଅଞ୍ଚଳର 3 ଜଣ, ସିମୁଳିଆ ଅଞ୍ଚଳର 3 ଜଣ ଓ ବାଲେଶ୍ୱର ସହରର 2 ଜଣ ଥିବା ଜଣାପଡ଼ିଛି। ଏଥିରେ 7 ଜଣ ସୁରତ ଫେରନ୍ତା ଓ 3 ଜଣ ପଶ୍ଚିମବଙ୍ଗ ଫେରନ୍ତା ଥିବାବେଳେ ଜିଲ୍ଲାର ପ୍ରଥମ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଆଉ 2 ଜଣଙ୍କର ନମୁନା ପରୀକ୍ଷାରୁ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ପୂର୍ବରୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ତେବେ ନେଳିଆବାଗ ଅଞ୍ଚଳର ପ୍ରଥମ ସଂକ୍ରମିତଙ୍କଠାରୁ କରୋନା ଭୂତାଣୁ ତାଙ୍କ ପତ୍ନୀଙ୍କୁ ସଂକ୍ରମଣ ହୋଇଥିବା ବେଳେ ଅନ୍ୟ ବ୍ୟକ୍ତିଙ୍କ ନିକଟକୁ ଏହା କିପରି ସ୍ପ୍ରେଡ୍ ହେଲା ତାହାକୁ ନେଇ ପ୍ରଶାସନ ଓ ମେଡିକାଲ ଟିମ୍ ପକ୍ଷରୁ ଅନୁସନ୍ଧାନ ଜାରି ସହ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଅନ୍ୟପକ୍ଷରେ ସହରରେ ବାହାରିଥିବା 2 ପଜିଟିଭ୍ ଚିହ୍ନିତ ଅଞ୍ଚଳରେ କଣ୍ଟେନମେଣ୍ଟ କଟକଣା ଜାରି ନେଇ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। ମାତ୍ର 21 ଦିନିଆ କଣ୍ଟେନମେଣ୍ଟ ଜୋନ୍ ନେଳିଆବାଗରେ ସଦ୍ୟ ଗୃହବନ୍ଦୀରୁ ମୁକ୍ତ ହୋଇଥିବା ଅଞ୍ଚଳବାସୀ ବର୍ତ୍ତମାନ ସବୁ ପଜିଟିଭ୍ ଚିହ୍ନଟ ସବୁ ଆଉଟ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କର ଗୋଟିଏ ଡେସ୍ ଅଛି ଆମର ଇଏ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ନିହାତି ଯଦି ଦରକାର ପଡ଼ିବ ତାହେଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ ଯେଉଁଟା ଆପଣମାନେ ମଧ୍ୟ ପଚାରିକି ବୁଝୁଥିଲେ କୌଣସି ଟିଏମ୍ସି ସେଣ୍ଟର ଭିତରେ ଅଛନ୍ତି କିନ୍ତୁ ଅଲଗା ରିଟର୍ନ ଯେଉଁ ଟିଏମ୍ସି ସେଣ୍ଟର ରଖାହେଉଛି ସେମାନଙ୍କ ପାଇଁ ଆଉ ସେଟା ଦରକାର ପଡ଼ିବ ନା ତାହେଲେ ଟିଏମ୍ସି ସେଣ୍ଟର ସମସ୍ତଙ୍କୁ ନେଇଯାଇଛି ତାହେଲେ ସେ ପେରିଏମ୍ ସେଣ୍ଟର ଆଉ ଯେଉଁମାନେ ବଢ଼ିଯାଇଥିବେ ତାଙ୍କ ପାଇଁ ବି ଅପଡେଟ୍ କରାଯିବ। ଇମିଡ଼ିଏଟ୍ଲି ତ ଯେଉଁମାନେ ପଜିଟିଭ୍ କେସ୍ ବାହାରିବେ ତାଙ୍କୁ ଚେକ୍ କରିବା ଆମେ ତାଙ୍କ ମେଡ଼ିକାଲକୁ ଚେକ୍ କରିବା କରାଯିବ। କିନ୍ତୁ ଯେଉଁ ବର୍ତ୍ତମାନ ବି ଆପଣ ଯଦି ଚାହୁଁଛନ୍ତି ସେଟା ତର୍ଜମା ଚାଲିଛି ଆମର ଗୋଟେ କଣ୍ଟାକ୍ଟ ଟ୍ରେସିଂ ଟିମ୍ ଅଛି ଡାକ୍ତରମାନେ ସେଠି ଅଛନ୍ତି ଆମର 2 ଅଫିସର ବି ଅଛନ୍ତି କଣ୍ଟେନମେଣ୍ଟ ଚାଲିଛି ସେ ଏକ୍ଜାମିନେସନ ଫାଇନାଲ ହେଇଗଲା ପରେ ଜଣାପଡ଼ିଯିବ ଯେ କଣ୍ଟେନମେଣ୍ଟ ଜୋନ୍ କେଉଁ ଏରିଆରେ ଘୋଷଣା କରାଯିବ କି ନାହିଁ ଏହାକୁ ତୀବ୍ର ବିରୋଧ କରିଛନ୍ତି। ତେବେ ପ୍ରବାସୀଙ୍କ ଆଗମନ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ସଙ୍କୀର୍ଣ୍ଣ ସ୍ଥିତି ସୃଷ୍ଟି କରିବ ବୋଲି ବିଭିନ୍ନ ମହଲରୁ ଆଶଙ୍କା ପ୍ରକାଶ ପାଇଛି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ ଯଦି କ୍ୱାରେଣ୍ଟାଇନ୍ରେ ରଖାଯାଉଛି ତେବେ ଗ୍ରାମାଞ୍ଚଳରେ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ କୋହଳ ନୀତି ସଙ୍ଗରୋଧ କେନ୍ଦ୍ର ପରିଚାଳନାରେ ଅନ୍ତରାୟ ହୋଇଥିବା ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଏମିତିକି କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ରାତି ଅଧରେ ଲୋକେ ଘରକୁ ପଳାଇବାର ନଜିର ମଧ୍ୟ ରହିଛି। ଏମିତି ବିଶୃଙ୍ଖଳାଜନିତ କ୍ୱାରେଣ୍ଟାଇନ୍ ପରିଚାଳନା ଆଗାମୀ ଦିନରେ ଜିଲ୍ଲାର କରୋନା ପଜିଟିଭ୍ଙ୍କ ସଂଖ୍ୟା ଯେ ନିଶ୍ଚିତ ବୃଦ୍ଧି କରିବ ତାହା ଏବେଠାରୁ ଜଳଜଳ ହୋଇ ଦିଶିଲାଣି। ଗୋଟିଏ ପଟରେ ଜିଲ୍ଲାକୁ ପ୍ରବାସୀଙ୍କ ସୁଅ ଛୁଟୁଥିବା ବେଳେ ଆଉ 2 ଦିନ ପରେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼ର ତାଣ୍ଡବ ବାଲେଶ୍ୱର ଉପରେ ରହିବ ବୋଲି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଗଲାଣି। ଏମିତିକି ଏନେଇ ସରକାରଙ୍କ ପକ୍ଷରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଇ ଆଲର୍ଟ ଜାରି ହୋଇଗଲାଣି। ଏଭଳି ସ୍ଥିତିରେ ସରକାରୀ କଳ କେଉଁ ଦିଗ ପ୍ରତି ଯତ୍ନବାନ ହେବେ ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସଙ୍ଗୀନ ସ୍ଥିତିରେ ପ୍ରଶାସନର ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ନ ରହିଲେ ବାତ୍ୟାଠାରୁ କରୋନାର କ୍ଷତି ଜିଲ୍ଲାବାସୀଙ୍କୁ ଅଧିକ ଭୋଗିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ଆଉ ଦିନ କେଇଟା ପରେ ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଅବଧି ଶେଷ ହେବା ସହ କୋହଳ କଟକଣା ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଲକ୍ଡାଉନ୍ ଆରମ୍ଭ ହେବା ନେଇ ସୂଚନା ମଧ୍ୟ ମିଳିସାରିଲାଣି। ନିଜ ଜୀବନ ସାଙ୍ଗକୁ ପରିବାର ସମାଜ ଓ ରାଷ୍ଟ୍ରର ସୁରକ୍ଷା ପ୍ରତି ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। କରୋନାର ପ୍ରକୋପ ବଢ଼ି ଚାଲିଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ଲକ୍ଡାଉନ୍ ନିୟମକୁ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି।